ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ସ୍ୱାଦିଷ୍ଟ ହାଣ୍ଡିଶାଳକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ପବିତ୍ର ଶ୍ରାବଣ ମାସ ଉପଲକ୍ଷେ କାଉଡ଼ିଆଙ୍କ ପାଇଁ ଶୁଦ୍ଧ ଶାକାହାରୀ ଭୋଜନଟିଏ ଆଜି ପ୍ରସ୍ତୁତ କରିବାକୁ ଯାଉଛୁ, ଯେଉଁଥିରେ ଅଛି ଶାଗୁଦାନା ଖିଚୁଡ଼ି, ମୁଗ ବୁଟ ସିଝା, ବୁଟ ଡାଲି ନାଉ ଘାଣ୍ଟ ଆଉ ସ୍ପେଶାଲ କ୍ଷୀରି। ତ ସେଥିପାଇଁ ଆମେ ପୂର୍ବରୁ ଭିଜାଇ ରଖିଥିଲେ କିଛି ବୁଟ ଡାଲି, କିଛି ଶାଗୁଦାନା ଆଉ କିଛି ମୁଗ ଆଉ ବୁଟ। ତ ପ୍ରଥମେ ଆମେ ପାଣି ଗରମ କରି ସେଥିରେ ବୁଟ ମୁଗ କିଛି ସିଝେଇ ଦେବା, ଆଉ ଗୋଟିଏ ପଟେ କଢ଼ାରେ କିଛି ବୁଟ ଡାଲି ମଧ୍ୟ ସିଝେଇ ନେବା। ତାପରେ କିଛି ଲୁଣ ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ଘୋଡ଼େଇ ଦେବା। ମୁଗ ଆଉ ବୁଟ ସହିତ କିଛି ଆଳୁ ମଧ୍ୟ ସିଝେଇ ଦେବା। ଏପଟେ ଆମେ ଆଜିର ସ୍ପେଶାଲ ଯାହା ବୁଟ ଡାଲି ଆଉ ଲାଉ ଘାଣ୍ଟ, ତ ସେଥିପାଇଁ ଆମେ ଲାଉକୁ ଛୋଟ ଛୋଟ କରି କାଟି ନେବା। ଲାଉକୁ ଭଲ ଭାବରେ କାଟି ସାରିଲା ପରେ ବୁଟ ଡାଲି ସିଝୁଥିବା କଢ଼ାରେ ତାକୁ ମଧ୍ୟ ଦେଇଦେବା। ତାପରେ କିଛି ହଳଦୀ ଆଡ଼୍ କରିଦେବା। ଏପଟେ ମୁଗ ଆଉ ବୁଟ ଭଲ ଭାବରେ ସିଝି ଯାଇଛି, ତାକୁ ଗୋଟେ ଜାଗାକୁ ବାହାର କରିନେବା। ତାପରେ ସେଇ କଢ଼ାରେ କିଛି ବାଦାମକୁ ଭାଜି ନେବା। ଏବେ ଆମେ ମୁଗ ବୁଟକୁ ଭଲ ଭାବରେ ଛୁଙ୍କ ମାରିବା ପାଇଁ ବା ଭାଜି ଦେବା ପାଇଁ ପ୍ରଥମେ କିଛି ଘିଅ ନେବା। ଘିଅ ଭଲ ଭାବରେ ଗରମ ହେଇସାରିଲା ପରେ 2ଟା ଶୁଖିଲା ଲଙ୍କା ଛିଡ଼େଇ ପକାଇବା। ତାପରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବା। ତାପରେ ଗୋଟିଏ ଛୋଟ ଚାମଚ ଗୋଟା ଜିରା। ତାପରେ ଆମେ ଆଡ଼୍ କରିବା ସିଝେଇ ରଖିଥିବା ବୁଟ ଆଉ ମୁଗ। କିଛି ସମୟ ପାଇଁ ତାକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ନେଇ ସାରିଲା ପରେ ଗୋଟିଏ ଜାଗାକୁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା ପ୍ରଥମ ଡିଶ୍, ଯାହା ମୁଗ ବୁଟ ସିଝା। ଏପଟେ ବୁଟ ଡାଲି ଆଉ ଲାଉ ମଧ୍ୟ ଅଧା ସିଝିଗଲାଣି। ତାପରେ ଆମେ କିଛି ସେଥିରେ ନଡ଼ିଆ କୋରା ଆଡ଼୍ କରିଦେବା। ନଡ଼ିଆ କୋରା ଦେଇ ସାରିଲା ପରେ ପୁଣି କିଛି ସମୟ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବା। ସେହି ସମୟରେ ଆମେ ଏପଟ କଢ଼େଇରେ କିଛି ଆଲମଣ୍ଡ ଆଉ କିଛି କାଜୁକୁ ଭଲ ଭାବରେ ଭାଜି ନେବା। ଶୁଦ୍ଧ ଶାକାହାରୀ ସାତ୍ତ୍ୱିକ ଭୋଜନ ପ୍ରସ୍ତୁତ ହେଉଥିବା ହେତୁ ଆମେ କୌଣସି ପ୍ରକାର ରିଫାଇନ୍ ତେଲ ବା ସୋରିଷ ତେଲର ବ୍ୟବହାର କରୁନାହୁଁ। ଶୁଦ୍ଧ ଦେଶୀ ଘିଅ ଯାହା ଘରେ ତିଆରି ହେଇଛି, ସେଇ ଘିଅର ବ୍ୟବହାର କରୁଛୁ। ତ ପ୍ରଥମେ ଶାଗୁଦାନାର ଖିଚୁଡ଼ି ବନେଇବା ପାଇଁ ଆମେ ପ୍ରଥମେ କିଛି ଘିଅ ନେବା। ତାପରେ ଭଲ ଭାବରେ ଘିଅ ଗରମ ହେଲା ପରେ 2ଟି ଶୁଖିଲା ଲଙ୍କା ଆଉ ଛୋଟ ଚାମଚ ଗୋଟା ଜିରା ସେଥିରେ ଆଡ଼୍ କରିଦେବା। ଜିରାଟି ଭଲ ଭାବରେ ଫୁଟିଗଲା ପରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ତାପରେ କିଛି ଆଳୁ ପକାଇ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ପରିମାଣ ଅନୁସାରେ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ କିଛି ଲୁଣ ପକାଇକି ପୁଣି ଥରେ ଭଲ ଭାବରେ ତାକୁ ଗୋଳେଇବା। ତାପରେ ଭାଜି ରଖିଥିବା ବାଦାମକୁ ସେଥିରେ ଆଡ଼୍ କରିବା। କିଛି ସମୟ ପରେ ଭିଜେଇ ରଖିଥିବା ଶାଗୁଦାନାକୁ ସେଥିରେ ଆଡ଼୍ କରିବା। ତାପରେ ଭଲ ଭାବରେ ଗୋଳେଇ ନେବା ତାକୁ। ଶାଗୁଦାନା ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ତାକୁ ଆମେ ଗୋଳେଇବା। କିଛି ସମୟ ପରେ ଭଲ ଭାବରେ ସିଝିଗଲା ପରେ ତାକୁ ବାହାର କରିନେବା। ତାପରେ ଆଜିର ମୁଖ୍ୟ ଆକର୍ଷଣ ବୁଟ ଡାଲି ଲାଉ ଘାଣ୍ଟ, ତ ସେଥିପାଇଁ ଆମେ ଛୁଙ୍କ ପ୍ରସ୍ତୁତ କରିବା। କିଛି ଘିଅ ନେବା। ଘିଅ ଭଲ ଭାବରେ ଗରମ ହେଲା ପରେ କିଛି ଶୁଖିଲା ଲଙ୍କା, ତା ସହିତ କିଛି ଫୁଟଣ, ତାପରେ ଆମେ ସିଝେଇ ରଖିଥିବା ବୁଟ ଡାଲି ଆଉ ଲାଉକୁ ସେଥିରେ ପକାଇ ଗୋଳେଇବା। ବାସ୍, ଏବେ ପ୍ରସ୍ତୁତ ହେଇଗଲା ଆମର ବୁଟ ଡାଲି ଲାଉ ଘାଣ୍ଟ। ବାସ୍, ତାପରେ ଆଜିର ସ୍ପେଶାଲ କ୍ଷୀରି ବନେଇବା ପାଇଁ ଏପଟେ କିଛି କ୍ଷୀର ଗରମ କରିନେବା। ସେଥିରେ ଛୋଟ ଅଳେଇଚ ଲବଙ୍ଗ କିଛି ଆଡ଼୍ କରିଦେବା। ତାପରେ କାଟି ରଖିଥିବା ଆଲମଣ୍ଡ ଆଉ କାଜୁକୁ ମଧ୍ୟ ସେଥିରେ କିଛି ଆଡ଼୍ କରିବା। ତା ସହିତ କିଛି ମିଲ୍କ ମେଡ଼୍ ମଧ୍ୟ ଆଡ଼୍ କରିବା। ଆଉ ଶେଷକୁ ଅଛି କିଛି ଛେନା ମଧ୍ୟ ତା ସହିତ ଆଡ଼୍ କରିବା। ବାସ୍, ସବୁ ଜିନିଷ ଆଡ଼୍ କରିସାରିଲା ପରେ କିଛି ସମୟ ପର୍ଯ୍ୟନ୍ତ ଆଉ ଭଲ ଭାବରେ ଫୁଟେଇ ନେବା। ବାସ୍, କିଛି ସମୟ ପରେ ପ୍ରସ୍ତୁତ ହୋଇଗଲା ଆଜିର ସ୍ପେଶାଲ୍ କ୍ଷୀରି। ଏବେ ପ୍ରସ୍ତୁତ ହୋଇଗଲା କାଉଡ଼ିଆଙ୍କ ପାଇଁ ଶୁଦ୍ଧ ଶାକାହାରୀ ଭୋଜନ। ଶାଗୁଦାନା ଖିଚୁଡ଼ି, ମୁଗ ବୁଟ ସିଝା, ବୁଟ ଡାଲି ଲାଉ ଘାଣ୍ଟ ଏବଂ ତା ସହିତ ସ୍ପେଶାଲ୍ କ୍ଷୀରି ଆଉ କିଛି କାକୁଡ଼ି ଏବଂ ଗାଜର। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।